କଥା କ'ଣ କି ଆମ ରଞ୍ଜନାଟା ପରୀକ୍ଷାରେ 99% ରଖିକି ପାସ୍ ହେଇଛି ତ ସେଇଥିପାଇଁ ମୁଁ କଲୋନୀ ସାରା ନଡ଼ୁ ବାଣ୍ଟୁଛି। ନିଅ। ଏ ଚାରିଆଡ଼େ ବାଣ୍ଟି ବାଣ୍ଟି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ତା ବାପା ତ କହୁଥିଲେ ସହର ଯାକ ବାଣ୍ଟିବା ପାଇଁ। ମୁଁ ଆଉ ମା ଅନୁ ଭଲ ଅଛୁ? ହଁ ମାଉସୀ ଭଲ ଅଛି। ତୋର କେତେ ପରସେଣ୍ଟେଜ ରହିଛି? 85%। ଓହୋ କମିଗଲା ନାଇଁ? ହଁ ହଉ କିଛି କଥା ନାହିଁ। ମୋ ରଞ୍ଜନା ଭଳିଆ ପରିଶ୍ରମ କରେ, ଦେଖ ଯଦି ଆର ବର୍ଷ ଟିକେ ବଢ଼ିଯିବ। ବୁଝିଲ ଭଉଣୀ, ଭାରି ଭକ୍ତି ଆଣି ସିଏ। ହଁ ଏତେ ଭଲ ମାର୍କ ରଖିଛି ବୋଲି ସକାଳ ପହରୁ ମନ୍ଦିରକୁ ଯାଇଛି ଯେ ଏଯାଏଁ ଫେରିନି। ଭାରି ପୂଜା ଭକ୍ତିରେ ତାର ମନ, ସଂସ୍କାର ପାଇଛି। ଆଜିକାଲି ସବୁ ଛୁଆ କ'ଣ ସେଗୁଡ଼ା ପାଉଛନ୍ତି? ହ୍ୟାଲୋ ରଞ୍ଜନା, ଶୁଣ ତୁ ଯେଉଁ ମନ୍ଦିର ନାଁ କହିକି ବୟଫ୍ରେଣ୍ଡ ସାଙ୍ଗରେ ହୋଟେଲକୁ ଯାଇନୁ କି? ଟିକେ ଜଲ୍ଦି ପଳେଇ ଆସେ, କାହିଁକିନା ତୁ ଯେଉଁ ପରୀକ୍ଷାରେ ଚିଟିଂ କରିକି ପାସ୍ ହେଇଛୁ ସେ କଥା ପ୍ରିନ୍ସିପାଲଙ୍କୁ କିଏ ଜଣେଇ ଦେଇଛି। ମାଉସୀ, ଆପଣଙ୍କ ଝୁଅ ପୂଜା ସାରିକି ଆସୁ ଆସୁ ଟିକେ ଲେଟ୍ ହେବ। ଚାଲୁନାହାନ୍ତି, ଆପଣଙ୍କ ଅଣ୍ଟା ପିଠା ସବୁ ଦରଜ ହେଉଛି, ମୁଁ ଆପଣଙ୍କୁ ଲଡ଼ୁ ବାଣ୍ଟିବାରେ ହେଲ୍ପ